ଦୀପ ସିଂହଙ୍କ ନାଁ ଗଣୁଛି ରାସ୍ତାଘାଟରେ, ସବୁ ଗଳ କଳି କନ୍ଦିରେ ସମସ୍ତେ କହୁଛନ୍ତି ସେ ଇନଭଲ୍ଭ ସେକ୍ସ ସ୍କାଣ୍ଡାଲ ସହିତ ସେ ରହିଛି ଭିତରେ, ତାକୁ କେମିତି ଏଇନା ପୁରେଇ ଦେବା ଗୋଟା ପବିତ୍ର ଗୃହର ଭିତରେ। ସାରୁ ଯେଉଁ ପ୍ରସ୍ତାବ ଦେଇଛି ମୁଁ ସମର୍ଥନ କରୁଛି, ସେ ଭଲେଣ୍ଟରି ରହିଯିବା ଦରକାର। ଆଗ ନିଜେ ଇନକ୍ୱାରି ଫେସ୍ କରୁ, ଯଦି ଇନକ୍ୱାରିରେ କ୍ଲିନ୍ ତାହେଲେ ୱେଲକମ୍, ଯଦି ଇନକ୍ୱାରିରେ ଇନଭଲ୍ଭ ଜେଲକୁ ତୁରନ୍ତ ପଳେଇଯିବା ଦରକାର। ଯେହେତୁ କଂଗ୍ରେସ ଭାଇ ଜଣେ MLA କହିଛନ୍ତି ସାଲୁଜା ତାଙ୍କୁ ପୁରେଇ ଦେବୁନି, ସେ ସାବ୍ୟସ୍ତ ହେଇକି ଅଛନ୍ତି, ଏପର୍ଯ୍ୟନ୍ତ ମୁକ୍ତି ପାଇନାହାନ୍ତି, କାରଣ ଇନକ୍ୱାରି ହେଇନି, କିନ୍ତୁ ତାଙ୍କ ନାଁ ଡୁବୁଡୁବୁ ହେଇ ରହିଛି, ତିନି ସ୍ତରରେ ତାଙ୍କ ନାଁ ରହିଛି, ନାଲି ଘରେ ଅଛି, ନେଳି ଘରେ ଅଛି, ଏବଂ ପଦା ଘରେ ଅଛି। ଏବଂ ସେ କ୍ଷେତ୍ରରେ ଯେହେତୁ ବଜାରରେ ଚର୍ଚ୍ଚା ଚାଲିଛି ସାରା ଇଣ୍ଡିଆରେ, ଭାରତବର୍ଷରେ, ଓଡ଼ିଶାରେ, ସେ ଏଇନା ବିଧାନସଭାକୁ ଯିବାଟା ଉଚିତ ହେବନି। ଯଦି ସାଲୁଜା କହିଛନ୍ତି ପୁରେଇ ଦେବାନି, ପୁରେଇ ଦେବାନି, କିନ୍ତୁ ଆଜି ଆପଣମାନଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ସରକାରୀ ପଇସାରେ ସ୍ମାର୍ଟ କାର୍ଡ ନାଁରେ ସବୁ ଜିଲ୍ଲାକୁ ଯାଇ ହେଲିକପ୍ଟରରେ ଗରିବ ଲୋକଙ୍କ ପଇସାରେ ମିଟିଂ କରି, ଇଟିଂ କରି, ଲୋକ ବୁହାଇ ପେଣ୍ଡାଲ କରି ଏ ପ୍ରହସନ ବନ୍ଦ କର। ଏ ଛଅ ଦିନ ହେଲାଣି ଯୋଉ ବର୍ଷା ହେଇଛି, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, ତିନିଟା ଜିଲ୍ଲା ମୁଁ ଯାହା ଦେଖିଲାଣି, ଧାନ ଫସଲ ନଷ୍ଟ, ମାଣ୍ଡିଆ ନଷ୍ଟ, ବିରି ମୁଗ ନଷ୍ଟ, ପନିପରିବା ନଷ୍ଟ, କୋବି ନଷ୍ଟ, ବାଇଗଣ ନଷ୍ଟ, ମୂଳା ନଷ୍ଟ, ଅନ୍ୟାନ୍ୟ ପରିବା ସବୁ ନଷ୍ଟ, ଭେଣ୍ଡି, ଜହ୍ନି, ପୋଟଳ, ଧାନ ଏବଂ ମାଣ୍ଡିଆ, ତୁଳା। ତେଣୁ ହେ ମୁଖ୍ୟମନ୍ତ୍ରୀ, ତୁରନ୍ତ ତିରିଶଟା ଯାକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଅ, ତଳ ସ୍ତରରୁ କେତେ ଫସଲ କ୍ଷୟକ୍ଷତି ହୋଇଛି ଲିଷ୍ଟ କରି, ଏ ଗରିବ ଲୋକ ମରିଗଲେ କୋଭିଡରେ ଯାଇଛନ୍ତି, ଏଇନା ଲୋନ୍ କରି ଫସଲ କରିଥିଲେ ସବୁ ନଷ୍ଟ ହୋଇଯାଇଛି, କେମିତି କ୍ଷତିପୂରଣ ପାଇବେ। ଆପଣଙ୍କୁ ନିବେଦନ, ଜିଲ୍ଲାପାଳମାନଙ୍କୁ, ସବୁ ଅଫିସର, ଏଗ୍ରିକଲଚର ଅଫିସର, ବିଡିଓ, ତହସିଲଦାର, ଏସ୍ଡିଓ, ADM ସମସ୍ତଙ୍କୁ ନିର୍ଦ୍ଦେଶ ଦିଅ, ତୁରନ୍ତ କ୍ଷତିପୂରଣ ହିସାବ କରି ଗରିବ ଲୋକ କେମିତି କ୍ଷତିପୂରଣ ପାଇବେ ତାର ବ୍ୟବସ୍ଥା କର। ଦ୍ୱିତୀୟ, ଆଜି କ'ଣ ଆପଣ ଇଏ ଫାଇନାନ୍ସ ମିନିଷ୍ଟର ସହିତ କଥା ହେବେନି? ଫାଇନାନ୍ସ ମିନିଷ୍ଟର ସହିତ କଥା ହେବେ, ଆମର ସେଣ୍ଟର ଫାଇନାନ୍ସ ମିନିଷ୍ଟର, ତମେ ମୁଖ୍ୟମନ୍ତ୍ରୀ, ଏକୋଇଶ ବର୍ଷରେ ଜଳସେଚନ ବିଭାଗ କିଛି କରିନ, ଇରିଗେସନ କଥା ପାଲଟି ଦିଅ, ଇଣ୍ଡଷ୍ଟ୍ରି କିଛି କରିନ, ଇଣ୍ଡଷ୍ଟ୍ରି କର, ଡ୍ରିଙ୍କିଂ ୱାଟର ଆଦିବାସୀ ହରିଜନ ପଡ଼ାରେ ହେଇନି ତାର ବ୍ୟବସ୍ଥା କର, ଆଦିବାସୀ ହରିଜନ ଗରିବ ଲୋକଙ୍କର ଇନ୍ଦିରା ଆବାସ ନାହିଁ, ଫନିରେ ଯାଇଛି, ବାତ୍ୟାରେ ଯାଇଛି, ବନ୍ୟାରେ ଯାଇଛି, ସେ ଘର କେମିତି ହେବ? ଆଜି ଫାଇନାନ୍ସ ମିନିଷ୍ଟର ସହିତ ଆପଣ କଥା ହେବା ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ମୋର ବିନମ୍ର ଭାବେ ନିବେଦନ, ଇଏ ଫାଇନାନ୍ସ ମିନିଷ୍ଟର କିଛି ଖଡ଼ା ସିଝିବନି, ସେ କ'ଣ କଥାବାର୍ତ୍ତା ହେବ, ତାର କ'ଣ ଜ୍ଞାନ ଅଛି? ବିବରଣୀ ପଢ଼ିବ କେବଳ ବିଧାନସଭାରେ, ସେ ମୁଖ୍ୟମନ୍ତ୍ରୀ ହିସାବରେ ଫାଷ୍ଟ ଜଳସେଚନ, ଇଣ୍ଡଷ୍ଟ୍ରି, ଆଦିବାସୀ ହରିଜନଙ୍କ ଘର, ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିଫିକେସନ, ରାସ୍ତାଘାଟ, ସ୍କୁଲ, କଲେଜ, ହସ୍ପିଟାଲର ଡେଭଲପ ହେବ। ଆଜି ସେଣ୍ଟର ଫାଇନାନ୍ସ ମିନିଷ୍ଟର ସହିତ କଥା ହେବା ପାଇଁ ଆପଣ ଜରିଆରେ ନିବେଦନ କରୁଛି। ଆପଣଙ୍କ ଦଳ ନେତାମାନେ ତ ଯୋଉଠି ବିରୋଧ କରୁଛନ୍ତି, ଅଣ୍ଡାମାର କରୁଛନ୍ତି, ସେଠି ବାଡ଼ଉଛନ୍ତି, ବିଜେଡି ବାଡ଼ଉଛି, ବିଜେଡି ବାଡ଼ଉଛି, କେତେ ବାଡ଼େଇ ଯାଉଛି, ବାଡ଼େଇ ଯାଉ, ସମୟ ଆସିବ, ଖାଲି ମାଡ଼ ଖାଇବେ ମୁଣ୍ଡୁ ସେ ମୁଣ୍ଡୁ, ମୁଖ୍ୟମନ୍ତ୍ରୀରୁ ମାଡ଼ ଆରମ୍ଭ ହେବ ଯେ ଗାଁ ଗହଳି ପର୍ଯ୍ୟନ୍ତ କେହି ସେତେବେଳେ ରଖିପାରିବେନି। ଏଇଟା ତମର ଶକ୍ତି ଅଛି, ପୁଲିସ ଅଛି, ପୁଲିସ ଜରିଆରେ ଆମକୁ ବାଡ଼େଇ ଯା, ପରେ ସମୟ ଆସିବ ପୁଲିସ ଠିଆ ହେଇଥିବେ, ତମକୁ ମାଡ଼ ହେବ ଯେ କେହି ସେଠି ରହିପାରିବେନି।
ଆମେ ମାଡ ଖାଇଲେ ଆମେ ମାଡ ଖାଇବା ମାନେ ଥୋଇବୁ। ଆମର ଭାବିଟେ ହଉଛି ଆମେ କାହାକୁ ମାଡ଼ାଇବୁନି, ଯଦି ଆମକୁ କିଏ ବାଡ଼େଇବ ମୁଖ୍ୟମନ୍ତ୍ରୀ ଓଗେର କାହାରିକୁ ଛାଡ଼ିବୁନି। ଏ ସସ୍ମିତ ବାବୁଙ୍କର କିଛି ନାହିଁ ନିଜତ୍ୱ, ତାଙ୍କର ସିଏ କଣ କେତେବେଳେ କହନ୍ତି ତାଙ୍କର ଠିକ ନାହିଁ, ତାଙ୍କର ମୂଳ ନାହିଁ କି ଅଗ ନାହିଁ, ସେ ଗୋଟେ ଭୋପା ଲୋକ, ତେଣୁ ତାଙ୍କ କଥା ମୁଁ ପ୍ରାୟୋରିଟି ବିଶେଷ ଦିଏନି।